ଗନ୍ଧରେ ପାଦ ଥାପିବ ଭାରତ। ସାରା ବିଶ୍ୱର ନଜର ଚନ୍ଦ୍ରଯାନ ତିନି ଉପରେ। ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇବ ଚନ୍ଦ୍ରଯାନ। ଇତିହାସ ରଚିବ ଭାରତ। ସାରା ବିଶ୍ୱର ନଜର ଏବେ ଭାରତ ଉପରେ। ଚନ୍ଦ୍ରଯାନ ତିନି ଆଜି ସନ୍ଧ୍ୟା 6:04ରେ ଜହ୍ନରେ ଓହ୍ଲାଇବାକୁ ଯାଉଛି। ଏନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଚନ୍ଦ୍ରଯାନ ତିନିର ସଫଳ ଲ୍ୟାଣ୍ଡିଂ ଭାରତକୁ ଆଣିଦେବ ଗର୍ବ ଆଉ ଗୌରବ। କିଭଳି ହେବ ଚନ୍ଦ୍ରଯାନ ତିନିର ସଫ୍ଟ ଲ୍ୟାଣ୍ଡିଂ? ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ। ତେବେ ଚନ୍ଦ୍ରଯାନର ଓହ୍ଲାଇବା ପାଇଁ ପ୍ରକ୍ରିୟା ଅତି ଜଟିଳ ଏବଂ ଚ୍ୟାଲେଞ୍ଜପୂର୍ଣ୍ଣ ରହିଛି। ଇସ୍ରୋ ଦ୍ୱାରା ଦିଆଯାଇଥିବା ସୂଚନା ଅନୁସାରେ 5:45ରେ ଅବତରଣ ପ୍ରକ୍ରିୟା ଆରମ୍ଭ ହେବ। ଏହି ସମୟରେ ଚନ୍ଦ୍ରପୃଷ୍ଠରୁ 30 କିଲୋମିଟର ଉଚ୍ଚତାରେ ଖୁବ୍ ଦ୍ରୁତ ଗତିରେ ଯାଉଥିବ ଲ୍ୟାଣ୍ଡର। ଏହାର ବେଗ ରହିବ ସେକେଣ୍ଡ ପ୍ରତି 1.68 କିଲୋମିଟର। ତେଣୁ ଏହାର ବେଗ କମ୍ କରିବା ପାଇଁ 4ଟି ଥ୍ରଷ୍ଟର ଇଞ୍ଜିନ୍ ଚାଲୁ କରାଯିବ। ଶେଷ ପର୍ଯ୍ୟାୟରେ ଲ୍ୟାଣ୍ଡର ଯେତେବେଳେ ଚନ୍ଦ୍ରପୃଷ୍ଠରୁ ମାତ୍ର 10 ମିଟର ଉଚ୍ଚତାରେ ଥିବ, ସେତେବେଳେ ଏହା ନିଜେ କ୍ୟାମେରା ଏବଂ ସେନ୍ସର ମାଧ୍ୟମରେ ପରଖିବ ଯେ ତଳେ କୌଣସି ପଥର କିମ୍ବା ଗର୍ତ୍ତ ନାହିଁ। ତ ଯଦି ସବୁକିଛି ଠିକ୍ ଥାଏ ତେବେ ଏହା ସଫ୍ଟ ଲ୍ୟାଣ୍ଡିଂ କରିବ, ନଚେତ୍ ଆଉ ଏକ ସ୍ଥାନକୁ ବାଛିବ। ପୁରା ପ୍ରକ୍ରିୟା ଘଟିବ 17:21ରୁ 17:32 ମଧ୍ୟରେ। ସନ୍ଧ୍ୟା 6:04ରେ ଚନ୍ଦ୍ରରେ ଅବତରଣ କରିବ ଚନ୍ଦ୍ରଯାନ। ଯଦି ସବୁକିଛି ଠିକ୍ଠାକ୍ ରହେ ତେବେ ଚନ୍ଦ୍ରଯାନ ତିନିର ଲ୍ୟାଣ୍ଡର ପାଦ ଥାପିବ ଚନ୍ଦ୍ରର ଦକ୍ଷିଣ ମେରୁରେ। ରୁଷ, ଆମେରିକା, ଚୀନ ପରେ ଭାରତ ଏହି ଯାତ୍ରାରେ ଚତୁର୍ଥ ସୁପର ପାୱାର ରାଷ୍ଟ୍ର ଭାବେ ବିବେଚିତ ହେବ। ଇସ୍ରୋ ବୈଜ୍ଞାନିକଙ୍କ ଏହି ଐତିହାସିକ ମିଶନ ଉପରେ ସାରା ବିଶ୍ୱର ନଜର ରହିଛି। ତେବେ ଚନ୍ଦ୍ରଯାନର ସଫଳ ଲ୍ୟାଣ୍ଡିଂ ପାଇଁ ଭାରତର ବିଭିନ୍ନ କୋଣରୁ ପୂଜାର୍ଚ୍ଚନା କରାଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।